ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ବୁଟ ଡାଲି ମାଛ ମୁଣ୍ଡ ଛେଞ୍ଚଡ଼ା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ। ଚାଲନ୍ତୁ, ଡେରି କରିବାନି, ଏବେ ବନେଇବା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇ ଦେଇଛି ମଧ୍ୟ। କଢ଼େଇରେ କିଛି ରିଫାଇନ୍ ତେଲ ପକାଇ ନେଇଛି। କଢ଼େଇରେ ତାତି ଆସିଲାଣି। ଏଥିରେ ମୁଁ ଆଗରୁ ବୁଟ ଡାଲି, ଆଳୁ, ବନ୍ଧାକୋବି ସିଝେଇ ଦେଇଥିଲି। ଏବେ ପାଣି ନିଗାରିକିରି ଏବେ ଏହାକୁ ଆମେ 5ରୁ 10 ମିନିଟ୍ କଷା ପାଣି ନିଗିରିବା ଯାକେ ଏହାକୁ ଭାଜି ନେବା। ଏମିତି ଏପଟ ସେପଟ କରିକି ଏମିତି ଭାଜି ନେବା। ଆଗରୁ ସିଝେଇ ଦେଲେ ଆଳୁ ବୁଟ ଡାଲିଟା ସିଝିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ମୁଁ ଆକୁ ଆଗରୁ ସିଝେଇ ଦେଇଥିଲି। ଦେଖନ୍ତୁ, ଏଠି କଷା ପାଣି ନିଗିରି ଆସିଲାଣି। ଏବେ ଆକୁ ଆମେ କାଢ଼ି ନେବା। କାଢ଼ି ନେଲି। ଏବେ ସେଇ କଢ଼େଇରେ କିଛି ମୁଁ ରିଫାଇନ୍ ସୋରିଷ ତେଲ ମଧ୍ୟ ନେଇଯାଇଛି। ସୋରିଷ ତେଲ ନେବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟ ଲାଗିବ, ଆଉ ସେଥିପାଇଁ ମୁଁ ସୋରିଷ ତେଲ ନେଲି। ଆଉ ଏଥିରେ କିଛି ମୁଁ ଗୋଟା ମସଲା ନେଲି, ଜିରା। ଗୋଟା ମସଲା ହେଇ ଆସିଲା। ଏବେ ମୁଁ ରଖିଥିଲି, କାଟିକିରି ରଖିଥିଲି ପିଆଜ। ଏଥିରେ ମୁଁ କାଟିକିରି ରଖିଥିଲି ପିଆଜ ପକାଇ ନେଲି। ପିଆଜ ଟିକେ ଆମେ ଟିକେ ଲାଲ କଲର୍ ହେବା ଯାକେ ଆମେ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ମସଲାକୁ ପକାଇ ନେବା। ଟମାଟୋ ପକାଇ ନେଲି। ଟମାଟୋ ପିଆଜ ଟିକେ ଭାଜିଦେବା, 2ରୁ 3 ମିନିଟ୍ ଭାଜିଦେବା। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି। ଆଉ କିଛି ହଳଦୀ ମଧ୍ୟ ପକାଇ ନେଲି। ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଏବେ କରି ରଖିଥିଲି, ପକାଇ ନେଲି। ଆମେ ଆକୁ ଏମିତି ଭାଜି ନେବା ଟିକେ ଏପଟ ସେପଟ କରିକି, ସବୁ ମସଲା ମିକ୍ସ ହେବା ଯାକେ ଏମିତି ଏପଟ ସେପଟ କରି ଭାଜି ନେବା। ଆଉ ଏଥିରେ ମୁଁ ସବୁ ମସଲାକୁ ଗୋଟେ ଜାଗାରେ ରଖିଦେଇଥିଲି: ଲଙ୍କା ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ମିଟ୍ ମସଲା, ଡାଲଚିନି ଗୁଣ୍ଡ। ଏହିପରି ସବୁ ମସଲା ଏବେ ମୁଁ ଗୋଟେ ଜାଗାରେ ରଖିଦେଇଥିଲି, ଏବେ ପକାଇ ନେଲି। ଆମେ ସବୁ ମିଶିବା ପାଇଁ ଏମିତି 5ରୁ 10 ମିନିଟ୍ ପାଣି ମରିବା ଯାକେ ଏମିତି ଆମେ କଷି ନେବା ଆକୁ। କଷି ନେବା। ଯେହେତୁ ମସଲାଟା ପୁରା ପାଣି ନିଗିରିଲା, ଏବେ ମୁଁ ମାଛ ମୁଣ୍ଡକୁ ଭଲ ସବୁ କଣ୍ଟା ଛଡ଼େଇ ନେଇଥିଲି। ଏବେ ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜ ଆଉ ଗୋଟେ ଫିସ୍ ରଖିଥିଲି, ଏବେ ପକାଇ ନେଲି। ଏମିତି ମସଲା ସାଙ୍ଗରେ ଇଏ ମିକ୍ସ ହେବା ଯାକେ ଆମକୁ 2 3 ମିନିଟ୍ ଆକୁ ଏମିତି ଏପଟେ କଷି ନେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ଏଥିରେ ପକାଇ ନେବା ଭଜା ହେଇକି ରଖିଥିବା ବନ୍ଧାକୋବି, ବୁଟ ଡାଲି, ଆଳୁକୁ ଏବେ ପକାଇ ନେବା। ଏବେ ଆମେ ଆକୁ ମଧ୍ୟ ଆ ସାଙ୍ଗରେ କଷି ନେବା ଭଲସେ 5ରୁ 10 ମିନିଟ୍। ଏମିତି ଆକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକିରି ଆମେ ଆକୁ ଏମିତି କଷି ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ କିଛି ଅଳ୍ପକି ପାଣି ଦେବା। ଯେହେତୁ ବୁଟ ଡାଲି ସିଝିଯାଇଛି, ଆଳୁ ମଧ୍ୟ ସିଝିଯାଇଛି, ଅଳ୍ପକି ପାଣି ଦେବା। ପାଣି ଦେଇଦେଲି। ଏବେ ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ, ଆମେ ଆକୁ ସର୍ଭ କରିନେବା। ରହୁଛି, ନମସ୍କାର।